ଯଦି ସତରେ ଆପଣ ଆପଣଙ୍କ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତ ଏ 4 ମିନିଟ୍ ମନ ଦେଇକି ଶୁଣନ୍ତୁ। ସେତେବେଳେ ଯେତେବେଳେ ଆପଣ ନିଜକୁ ଆଗକୁ ବଢେଇବାକୁ ଚାହୁଁଛନ୍ତି, ସେତେବେଳେ ଯେତେବେଳେ ଆପଣ ନିଜକୁ ବଦଳାଇବାକୁ ଚାହୁଁଛନ୍ତି ନିଜ ଭିତରୁ, ଆପଣ ଅପେକ୍ଷା କରିଛନ୍ତି କି କିଏ ଆସିବ ଆଉ ଯାଦୁର ଛଡି ଚଲେଇବ ଆପଣଙ୍କ ଉପରେ ଆଉ ଆପଣଙ୍କ ଭାଗ୍ୟ ବଦଳିଯିବ? କଣ ଆପଣଙ୍କୁ ଲାଗୁଛି ଏମିତି ହବ ବୋଲି, ନା ବାହାନା କରିକି ନିଜ ଜୀବନକୁ ନଷ୍ଟ କରୁଛ? ଫାଷ୍ଟ ଲେଟ୍ ଉଠିବାର ବାହାନା ବନେଇଲ, ତାପରେ ନ ପଢିବାର ବାହାନା ବନେଇଲ, ଆଉ ଏବେ କହୁଛ, ଯଦି ମତେ କିଏ ଟିକେ ସାହାଯ୍ୟ କରିଦେଇଥାନ୍ତା ନା, ମୁଁ ଯାଇକି କୋଉଠି ଥାନ୍ତି। ମନେ ରଖ, ମୂର୍ଖଙ୍କ ଲିଷ୍ଟରେ କେବଳ ସମସ୍ୟା ଥାଏ ଆଉ ବୁଦ୍ଧିମାନଙ୍କ ଲିଷ୍ଟରେ ସେ ସମସ୍ୟାର ସମାଧାନ। ଆପଣଙ୍କୁ ଏମିତି କାହିଁ ଲାଗୁଛି କି ଆପଣଙ୍କ ଜୀବନରେ ହିଁ ସମସ୍ୟା ଚାଲୁଛି, ଆଉ କାହା ଜୀବନରେ କିଛି ସମସ୍ୟା ହିଁ ନାହିଁ? ଆରେ, ଟିକେ ବାହାରକୁ ବାହାରି ତ ଦେଖ ସେ ଲୋକଙ୍କୁ, ଯାହା ପାଖରେ ଶୋଇବା ପାଇଁ ଘର ନାହିଁ, ସେମାନେ ରାସ୍ତାରେ ଶୋଉଛନ୍ତି। ଆରେ, ସେମାନଙ୍କୁ ଦେଖ ଯେଉଁମାନଙ୍କ ପାଖରେ ପାଦ ନାହିଁ, ହାତ ନାହିଁ, ଆଖି ନାହିଁ। ଭଗବାନ ତୁମକୁ ତ ସବୁ କିଛି ଦେଇଛନ୍ତି, କିନ୍ତୁ ତାପରେ ବି ଆପଣ କିଛି ନ କରିକି ଏବେ ଯାଏ ଭାବୁଛନ୍ତି। ବଡି ସମସ୍ତଙ୍କୁ ଭଲ ଦରକାର, କିନ୍ତୁ ଜିମ୍ ଯିବାକୁ କେହି ବି ଚାହୁଁନାହାନ୍ତି। କାହିଁକି ନା ସେଠି କଷ୍ଟ। କାହିଁକି ନା ଜିମ୍ ଗଲେ ଆପଣଙ୍କୁ କଷ୍ଟ କରିବାକୁ ପଡିବ ଆଉ ଆପଣ ସେ କଷ୍ଟକୁ ଡରୁଛନ୍ତି। ଆପଣ ବିନା କିଛି କଷ୍ଟରେ ଜୀବନରେ ଆଗକୁ ବଢିବାକୁ ଚାହୁଁଛନ୍ତି। ଆରେ, ଚାହିଁଥିଲେ ତ ଷ୍ଟିଭ୍ ଜବ୍ ବି ବାହାନା ବନେଇ ପାରିଥାନ୍ତେ, କାହିଁକି ନା ଛୋଟ ବେଳୁ ତାଙ୍କ ବାପା ମା ତାଙ୍କୁ ଅନ୍ୟ କାହାକୁ ଦେଇ ଦେଇଥିଲେ। କିନ୍ତୁ ସେ କିଛି ବି ବାହାନା ନ କରି ଆଗକୁ ବଢିଲେ। ଚାହିଁଥିଲେ ସେତେବେଳେ ବାହାନା ବନେଇ ପାରିଥାନ୍ତେ, ଯେତେବେଳେ ସବୁଠୁ ବଡ କମ୍ପାନୀ ଆପଲର ସେ ନିର୍ମାଣ କଲେ ଆଉ କିଛି ଦିନ ପରେ ତାଙ୍କୁ ନିଜ କମ୍ପାନୀରୁ ହିଁ ବାହାର କରିଦିଆଗଲା। କିନ୍ତୁ ସେ ରୁକିଲେନି, ଡରିଲେନି, ହାରିଲେନି, ସବୁବେଳେ ନିଜ ଜୀବନରେ ଆଗକୁ ବଢିଲେ ଆଉ ଗୋଟେ ନୂଆ କମ୍ପାନୀ ନିର୍ମାଣ କରିଦେଲେ। ଆଉ ଷ୍ଟିଭ୍ ଜବ୍ ଚାହିଁଥିଲେ ସେତେବେଳେ ବି ବାହାନା ବନେଇ ପାରିଥାନ୍ତେ, ଯେତେବେଳେ ତାଙ୍କୁ କ୍ୟାନ୍ସର ଭଳି ବଡ ରୋଗ ହୋଇଗଲା। ସେ ଚାହିଁଥିଲେ କହିପାରିଥାନ୍ତେ କି ମତେ ବଡ ବେମାର ହୋଇଗଲା, ମୁଁ ଆଉ ଏ କାମ କରିପାରିବିନି। କିନ୍ତୁ ସେ ଏମିତି କଲେନି। ଆପଲକୁ ଦୁନିଆର ସବୁଠୁ ବଡ କମ୍ପାନୀ କରିବା ପାଇଁ ସେ ତାଙ୍କର 100% ଦେଲେ। ସମସ୍ୟା ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ଜିତେ ସିଏ ଯିଏ ସମସ୍ୟାର ସମାଧାନ କରି ଆଗକୁ ବଢିଥାଏ। ମନେ ରଖ, ଏକୁଟିଆ ଦୌଡ଼ିକି ରେସରେ ଜିତିବାଠୁ ଭଲ 10 ଜଣଙ୍କ ସହ ଦୌଡ଼ିକି ହାରିବା। ଆରେ, ଆପଣ ଆପଣଙ୍କ ସକ୍ସେସ ର ପତା ତ ଲଗାନ୍ତୁ କି ଆପଣଙ୍କ ଭିତରେ କଣ ଅଛି ଆଉ କଣ ନାହିଁ। କିନ୍ତୁ ଆପଣ ଫାଷ୍ଟରୁ ହିଁ ଡରି ଯାଉଛନ୍ତି। ଏବେ ବି କେଉଁ କାମ ଆରମ୍ଭ କରୁଛନ୍ତି, ବାରମ୍ବାର ହାରି ଯାଉଛନ୍ତି, ଡରି ଯାଉଛନ୍ତି, ହାରିକି ବସି ଯାଉଛନ୍ତି। କାହିଁକି ଆପଣ ନିଜକୁ ପ୍ରଶ୍ନ କରୁନାହାନ୍ତି କି ଆପଣଙ୍କୁ ଆପଣଙ୍କ ଜୀବନଠୁ କଣ ଦରକାର? ଯଦି ଖାଲି ଭାବନାରୁ ପିଲା ଜନ୍ମ ହୁଅନ୍ତା ନା, ଦୁନିଆର ଯେକୌଣସି ବି ବ୍ୟକ୍ତି ସକ୍ସେସ ହୋଇଥାନ୍ତା ଆଉ ସବୁ ଲୋକ ଧନୀ ହୋଇଥାନ୍ତେ। ତାଙ୍କ ପାଖରେ ସେସବୁ ଜିନିଷ ଥାନ୍ତା ଯାହା ସେ ଚାହୁଁଛନ୍ତି। କିନ୍ତୁ ସେମିତି କିଛି ବି ହେଉନି। ପ୍ରକୃତ ସତ ଏଇଆ କି ଯାହା ଆପଣ ଚାହୁଁଛନ୍ତି, ସେ ସବୁ ପାଇବା ପାଇଁ ଆପଣଙ୍କୁ କର୍ମ କରିବାକୁ ପଡିବ, ତାପରେ ଧୈର୍ଯ୍ୟ ରଖିବାକୁ ହିଁ ପଡିବ। କେତେ ଥର ଆପଣ ପଡିବେ, ଉଠିବେ, ହାରିବେ, ଜିତିବେ, ଲୋକ ଭଲ ଖରାପ କହିବେ, କେବେ ଆପଣଙ୍କ ମନ ସେ କାମ କରିବାକୁ କହିବ ଆଉ କେତେବେଳେ ମନା କରିଦେବ। କିନ୍ତୁ ଭାଇ, ଯେ ଜୀବନର ରେସରେ ସେଇ ଆଗକୁ ବଢିବ ଯେ ଏସବୁ ସମସ୍ୟାର ସମାଧାନ କରିବ। ବିଲ୍ ଗେଟ୍ସ ଗୋଟେ ବହୁତ ସୁନ୍ଦର କଥା କହିଥିଲେ କି ମୁଁ କେବେ ବି ମୋ କ୍ଲାସ ରୁମରେ ଆଗରେ ବସୁଥିବା ପିଲାଙ୍କ ଭିତରେ ନଥିଲି, ମୁଁ ସବୁବେଳେ ହିଁ ପଛରେ ବସୁଥିଲି। କିନ୍ତୁ ଆଜି ମତେ ଖୁସି ଲାଗୁଛି କି ଯୋଉ ପିଲାମାନେ ଆଗରେ ବସୁଥିଲେ, ସେମାନେ ଆଜି ମୋ ପାଖରେ କାମ କରୁଛନ୍ତି। ସେଥିପାଇଁ ଆପଣ ଇଏ ଦେଖନ୍ତୁନି କି ଆପଣ ଉପରେ ଅଛନ୍ତି କି ତଳେ ଅଛନ୍ତି, କି ଆଗରେ ଅଛନ୍ତି କି ପଛରେ ଅଛନ୍ତି। ଆପଣ ଖାଲି ଇଏ ଦେଖନ୍ତୁ କି ଆପଣ ଆପଣଙ୍କ କାମକୁ କେତେ ଦୃଢତାର ସହ କରୁଛନ୍ତି। କେବଳ ଦୃଢତା ଆଉ ଆପଣଙ୍କ ଆତ୍ମବିଶ୍ୱାସ ହିଁ ହେଉଛି ସେ ତାକତ ଯେ ଆପଣଙ୍କୁ ଜୀବନରେ ଆଗକୁ ବଢେଇବ। ଅନ୍ୟ କାହାର ଭାବନା ଆପଣଙ୍କ ପ୍ରତି କଣ ଅଛି, ସେଥିରେ କିଛି ବି ଫରକ ପଡେ ନା। ଫରକ ଏଥିରେ ପଡେ କି ଆପଣଙ୍କର ଆପଣଙ୍କ ପାଇଁ ଭାବନା କଣ ଅଛି, ଆପଣ କେଉଁ ଜିନିଷକୁ ଇମ୍ପ୍ରୁଭ କରିବାକୁ ଚାହୁଁଛନ୍ତି ଆଉ କେଉଁ ଜିନିଷକୁ ନିଜ ଜୀବନରୁ ବାହାର କରିଦେବାକୁ ଚାହୁଁଛନ୍ତି। ତ ଡେରି ନ କରି ଏ 4 ମିନିଟରେ ଆପଣଙ୍କ ଜୀବନକୁ ବଦଳାଇ ଦିଅନ୍ତୁ ଆଉ ଏ ଭିଡିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକି ନା ଆଉ କାହାର ବି ଭଲ ହେଉ। ତ ଏମିତି ଡେଲି ଡେଲି ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ମୋଟିଭେସନାଲ ସଂଗ୍ରାମ କେଶରୀ ସାହୁ ଏବଂ ମୋ ଫେସବୁକ୍ ପେଜ୍ ମୋଟିଭେସନାଲ ସଂଗ୍ରାମ କେଶରୀ ସାହୁ ଏବଂ ମୋ ଇନଷ୍ଟାଗ୍ରାମ ଆଇଡି ସଂଗ୍ରାମ କେଶରୀ ସାହୁ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ଫଲୋ କରନ୍ତୁ। Thank you.